ମୁଁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି ଆପଣଙ୍କ ଅର୍ଗସ ଚ୍ୟାନେଲକୁ, ଯିଏ ପ୍ରଥମେ ଏ ବିଷୟକୁ ଆଣିକିରି ଏବଂ ପୁରା ଗୋଟି ଗୋଟି ତଦନ୍ତ କରୁଛନ୍ତି, ନିଶ୍ଚିନ୍ତ ମାନେ ତଦନ୍ତ ତ ନୁହଁ ଗୋଟି ଗୋଟି ପର୍ଦ୍ଦାଫାସ୍ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଆପଣଙ୍କର ଏ ପ୍ରୟାସକୁ, ଏବଂ ସମସ୍ତେ ଏଥିରୁ ଏକାଠି ହେବା ଦରକାର, ତାର ଯୋଉ କଳା କାରନାମା ଅଛି ତାକୁ ପର୍ଦ୍ଦାଫାସ୍ କରିବାର ଆବଶ୍ୟକତା ଅଛି। ଏବଂ ये भंडगुरी चुक आज गिरफ्त करी छे बाबूत अधिक आलोचना करबा आमसत रही छंती तन्मय दास रही छंती हिंदू जागरण मंचर संपादक श्रीयुक्त दास अपन को स्वागत करू छी। जिए भंडगुरी जी निजर साम्राज्य पूरा विस्तार करितला जातियाण विभेद कथा को जाऊ धर्मांतिकरण कथा को जाऊ ये सब सृष्टि करूतला आज भंडगुरी जी गिरफ्त होई छे। फर्स्ट रिएक्शन कोन रहबा अपन कर देखंतो, ये सारा ओडिसा रे ସମସ୍ତ ବ୍ୟକ୍ତିମାନଙ୍କର ଆକ୍ରୋଶର ଫଳ କାରଣରୁ ଆଜି ତାକୁ ଗିରଫ ହେବା ପାଇଁ ସରକାର ବାଧ୍ୟ ହେଇଛନ୍ତି। ଗିରଫ ତ କରିନାହାନ୍ତି, ଗିରଫ ହେବା ପାଇଁ ବାଧ୍ୟ, ଗିରଫ କରିବା ପାଇଁ ବାଧ୍ୟ ହେଇଛନ୍ତି, ସେଇଥିପାଇଁ ଆଜି ସେ ଗିରଫ ହେଇଛି। ତେଣୁ ସିଏ ଯୋଉଭଳି କାମ କରିଛି ନିଶ୍ଚିନ୍ତ ଭାବରେ ତା ଉପରେ ଆହୁରି ଅଧିକ ତଦନ୍ତର ଆବଶ୍ୟକତା ଅଛି। ତା ପାଖରେ ଏସବୁ ଫଣ୍ଡ କୋଉଠୁ ଆସୁଥିଲା, ସେ କୋଉଠୁ ଏତେ ଟଙ୍କା ଆଣିକିରି ଏଭଳି କାମ କରୁଥିଲା, ତା ଉପରେ ତଦନ୍ତର ଆବଶ୍ୟକତା ଅଛି। କେବଳ ଗିରଫ କରିଦେଲେ ହବ ନାହିଁ, ତା ବିଷୟରେ ପୁରା ତଦନ୍ତ କରିକିରି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଆଜ୍ଞା ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆପଣ କହୁଥିଲେ ଯେ ତଦନ୍ତ ହେବାର ଆବଶ୍ୟକତା ରହିଛି, ତଦନ୍ତ ହେବ ତ, ନିରପେକ୍ଷ ତଦନ୍ତ ହେବ ତ? ମତେ ତ ଲାଗୁନାହିଁ ନିରପେକ୍ଷ ତଦନ୍ତ ହେଲା ଭଳିଆ, କିନ୍ତୁ ବିଶ୍ୱାସ ରଖିବାକୁ ପଡିବ। ଆମେ ଯେହେତୁ ଗଣତନ୍ତ୍ର ରାଷ୍ଟ୍ରରେ ଅଛନ୍ତି, ତେଣୁ ଆମକୁ ନିଶ୍ଚିନ୍ତ ଭାବରେ ବିଶ୍ୱାସ ରଖିବାକୁ ପଡିବ ଏବଂ ଚାପ ମଧ୍ୟ ବଜାୟ ରଖିବାକୁ ପଡିବ। ଏ ଚାପ ଆହୁରି ସୃଷ୍ଟି କରିବାକୁ ପଡିବ, ତା ନାଁରେ ଯାହା ଯାହା ସବୁ କେଲେଙ୍କାରି ଅଛି ସେ ତାକୁ ସବୁ ପର୍ଦ୍ଦାଫାସ୍ କରିବାକୁ ପଡିବ, ଲୋକଲୋଚନକୁ ଆଣିବାକୁ ପଡିବ। ମୁଁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି ଆପଣଙ୍କ ଅର୍ଗସ ଚ୍ୟାନେଲକୁ, ଯିଏ ପ୍ରଥମେ ଏ ବିଷୟକୁ ଆଣିକିରି ଏବଂ ପୁରା ଗୋଟି ଗୋଟି ତଦନ୍ତ କରୁଛନ୍ତି, ନିଶ୍ଚିନ୍ତ ମାନେ ତଦନ୍ତ ତ ନୁହଁ ଗୋଟି ଗୋଟି ପର୍ଦ୍ଦାଫାସ୍ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଆପଣଙ୍କର ଏ ପ୍ରୟାସକୁ। ଏବଂ ସମସ୍ତେ ଏଥିରୁ ଏକାଠି ହେବା ଦରକାର, ତାର ଯୋଉ କଳା କାରନାମା ଅଛି ତାକୁ ପର୍ଦ୍ଦାଫାସ୍ କରିବାର ଆବଶ୍ୟକତା ଅଛି, ଏବଂ ପୁରା ଦୃଷ୍ଟି ରଖିବାକୁ ପଡିବ ତଦନ୍ତ ଉପରେ କୋଉଭଳି ଭାବରେ ତଦନ୍ତ ହଉଛି, ତାପରେ ସମସ୍ତଙ୍କ ନଜର ରହିବ ଯେ ନିରପେକ୍ଷ ତଦନ୍ତ ହେବ କି ନାହିଁ। କିନ୍ତୁ ଏ ପୁରା ଘଟଣାରେ ଲୋକଙ୍କର ବିଶ୍ୱାସ ଏବେ ବି ପାଉନାହିଁ ଯେ ନିରପେକ୍ଷ ତଦନ୍ତ ହେବ କି ନାହିଁ, କାହିଁକିନା ଇଏ ହେଉଛନ୍ତି ଶାସକ ଦଳର ଛତ୍ରଛାୟା ତଳେ ପୁରାପୁରି ନିଜର ସାମ୍ରାଜ୍ୟ ବିସ୍ତାର କରିଛନ୍ତି। ଯିଏ ରମେଶ ନାୟକ ରହିଛନ୍ତି ପୀଡ଼ିତ, ସେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ, ଆଉ ଯିଏ ମାକୁଣୀ ନାୟକ ରହିଛନ୍ତି ସେ ମଧ୍ୟ ଦଣ୍ଡ ପାଇଁ ମଧ୍ୟ ସେ ଅଭିଯୋଗ କରୁଛନ୍ତି, ବା ସେ ମଧ୍ୟ କହୁଛନ୍ତି ଯେ ତାଙ୍କୁ ଦଣ୍ଡ ମିଳୁ, ଯେମିତିକି କଠୋରରୁ କଠୋର ସେମାନଙ୍କୁ ଦଣ୍ଡ ମିଳୁ ବୋଲି କୁହାଯାଉଛି। କିନ୍ତୁ ଦଣ୍ଡ ମିଳିବ ତ? ଯେଉଁମାନେ ପୀଡ଼ିତ ରହିଛନ୍ତି ସେମାନେ, ଯେଉଁମାନେ ଅତ୍ୟାଚାର, ଯେଉଁମାନେ ନିର୍ଯାତନାର ଶିକାର ହୋଇଛନ୍ତି, ପ୍ରତିଟି ମା ଭଉଣୀଙ୍କ ଆଖିରେ ଲୁହ, ପ୍ରତିଟି ଭାଇଙ୍କ ଆଖିରେ ଲୁହ ରହିଛି, ସେମାନଙ୍କ ଯେଉଁ ବର୍ତ୍ତମାନ ସମୟରେ ଯାହା କହୁଛନ୍ତି ଯେ ସେମାନଙ୍କୁ ଦଣ୍ଡ ମିଳୁ ବା ସେମାନଙ୍କୁ ମୃତ୍ୟୁଦଣ୍ଡ, ଫାଶୀ ଏଭଳି ଦଣ୍ଡ ମିଳୁ ବୋଲି ସେମାନେ ଯେଉଁ କଥା କହୁଛନ୍ତି, ଇଏ ଆଶା ଆଶଙ୍କା ରହିଛି ସେମାନଙ୍କୁ ଦଣ୍ଡ ମିଳିବ ତ ପ୍ରକୃତରେ? ମାନସ ଦାସଙ୍କୁ ଦେଖନ୍ତୁ, ଆମେ ମୁଁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ସେ ପରିବାର ମାନଙ୍କୁ ଯାଇକିରି ଭେଟିଛି, ସେମାନଙ୍କର ଦୁଃଖ ମୁଁ ନିଜେ ଅନୁଭବ କରିଛି କୋଉଭଳି ଭାବରେ ଦୁଃଖ। ଗୋଟେ ପରିବାରର ଲୋକଟେ ଯେତେବେଳେ ମରିଯାଉଛି, ତା ଭାଇ ବନ୍ଧୁ, ତାର ଗୋଟେ ଝିଅଟେ ମାନେ ପ୍ଲସ ଟୁ ପଢିବ ଏଥର, ସେ ଯୋଉ ସ୍ତ୍ରୀ ଲୋକଟି ସେ କେମିତି ବଞ୍ଚିବ, ଏବଂ ସେ ଯୋଉ କଷ୍ଟ ପାଇଛି, ସେ କଷ୍ଟ ଯିଏ ଦେଇଛି ତାକୁ ନିଶ୍ଚିନ୍ତ ଭାବରେ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଯୋଉ ଲୋକମାନଙ୍କୁ ସେ ଯୋଉଭଳି ମାନେ ନୃଶଂସ ଭାବରେ ପିଟିଛନ୍ତି, ତ ସେ କାମ ଯିଏ କରିଛି ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଦଣ୍ଡ ଏଇଥିପାଇଁ ମିଳିବା ଦରକାର, ଆଗାମୀ ଦିନରେ ଯେମିତି ଆଉ କେହି ସେ ପ୍ରକାର ସାହସ କରିବ ନାହିଁ। ଏବଂ ଆହୁରି ଗୋଟେ ବଡ଼ ଘଟଣା ହଉଛି ଯେ ଏ ଶାନ୍ତିପ୍ରିୟ ଓଡ଼ିଶାରେ ଯୋଉ ବିଭେଦ ସୃଷ୍ଟି କରିକିରି ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କର ପଇସାରେ ଯୋଉଭଳି ଭାବରେ କାମ ସେ କରିଛି, ସେଭଳି ବ୍ୟକ୍ତିକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଯୋଉଭଳି ସେମାନେ କହୁଛନ୍ତି ଫାଶୀ ଦଣ୍ଡ ମିଳିବା ଦରକାର, ଏ ପ୍ରକାର ଦଣ୍ଡ ତାଙ୍କୁ ମିଳିବା ଦରକାର। ଯଦି ଏ ପ୍ରକାର ଦଣ୍ଡ ମିଳିବ ତାହେଲେ ଯାଇକିରି ଅନ୍ୟମାନେ ଚିନ୍ତା କରିବେ ନାହିଁ ଏ ପ୍ରକାର କାମ କରିବା ପାଇଁ। ତେଣୁ ସେଥିପାଇଁ ଯାହା ଦରକାର ଆପଣମାନେ ଆମେ ସମସ୍ତେ ମିଶିକିରି ସେ ତାର ଯାହା ଯାହା କଳା କାରନାମା ଅଛି ତାକୁ ପର୍ଦ୍ଦାଫାସ୍ କରେଇବା, ସରକାରଙ୍କୁ ବାଧ୍ୟ କରେଇବା, ପ୍ରଶାସନକୁ ବାଧ୍ୟ କରେଇବା, ଏବଂ ଯୋଉମାନେ ତଦନ୍ତକାରୀ ସଂସ୍ଥା ଅଛନ୍ତି ତାଙ୍କୁ ମଧ୍ୟ ବାଧ୍ୟ କରିବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଏବଂ ପରବର୍ତ୍ତୀ ସମୟରେ କୋର୍ଟରେ ଯେପରି ସେ ଦୋଷୀ ସାବ୍ୟସ୍ତ ହେଇକିରି ଦଣ୍ଡବିଧାନ ହବ ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିଛୁ।